ଗୋପ ମୋରଡାରେ ନିର୍ବାଚନୀ ହିଂସା, ବିଜେପି ବିଜେଡି କର୍ମୀଙ୍କ ମଧ୍ୟରେ ମାରପିଟ, ଗୋଷ୍ଠୀ ସଂଘର୍ଷରେ ଜଣେ ଗୁରୁତର। ସେପଟେ କଟକ ନରସିଂହପୁର ଥାନା କାଠଖୁଣ୍ଟ ଗାଁରେ ରାଜନୈତିକ ହିଂସା, ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀଙ୍କ ଘର ଉପରକୁ ବୋମାମାଡ़। ପିଏସ୍ଏଲ୍ଭି C-52ର ସଫଳ ପରୀକ୍ଷଣ, ବର୍ଷର ପ୍ରଥମ ମିଶନରେ ଇସ୍ରୋକୁ ସଫଳତା, ମହାକାଶରୁ ପଠାଇବ କୃଷି, ବନୀକରଣ ଓ ବନ୍ୟାର ଚିତ୍ର। ତିନି ମାସ ଭିତରେ ଆଉ 5 ଲଞ୍ଚିଂ ପାଇଁ ତୟାରି। ପୁଲୱାମା ଆକ୍ରମଣକୁ ପୁରିଲା 3 ବର୍ଷ, ଦେଶ ଭୁଲିନି 40 ସିଆର୍ପିଏଫ୍ ଯବାନଙ୍କ ବଳିଦାନ। ବାପା ଭାଇ ପୁଅକୁ ହରାଇ ଆଜି ବି ଗୁମୁରି କାନ୍ଦୁଛନ୍ତି ଅନେକ ପରିବାର। ଓଡ଼ିଶାରୁ ଶହୀଦ ହୋଇଥିଲେ ନିଆଳିର ମନୋଜ ଓ ଜଗତସିଂହପୁରର ପ୍ରସନ୍ନ ସାହୁ। ପଞ୍ଜାବରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ, ଜଳନ୍ଧରରେ ସାଧାରଣ ସଭାରେ ସମ୍ବୋଧନ କରିବେ ମୋଦି। ଫେବୃଆରୀ 20 ପ୍ରଥମ ପର୍ଯ୍ୟାୟ ମତଦାନ, ବିଭିନ୍ନ ଦଳ ପକ୍ଷରୁ ଚାଲିଛି ଜୋରଦାର କ୍ୟାମ୍ପେନ୍। ୟୁପିରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, 9 ଜିଲ୍ଲାରେ 55 ଆସନ ପାଇଁ ଚାଲିଛି ମତଦାନ। ସେପଟେ ଉତ୍ତରାଖଣ୍ଡରେ 70 ଓ ଗୋଆର 40 ଆସନ ପାଇଁ ଭୋଟିଂ। ଖୋଲିବ ସ୍କୁଲ, ଆସିବେନି ପିଲା, 2 ବର୍ଷର ବ୍ୟବଧାନ ପରେ ରାଜ୍ୟରେ ଖୋଲୁଛି ପ୍ରାଥମିକ ସ୍କୁଲ। ଆଜି ଆସିବେ ଶିକ୍ଷକ ଶିକ୍ଷୟିତ୍ରୀ, 28ରୁ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ। ପଞ୍ଚାୟତ ନିର୍ବାଚନ, ସ୍କୁଲ ପରିସର ସଫା ପରେ ଆରମ୍ଭ ହେବ କ୍ଲାସରୁମ୍ ପାଠପଢ଼ା। ସୁପରକିଙ୍ଗସରେ ଓଡ଼ିଆ ପୁଅ ଶୁଭ୍ରାଂଶୁ, ମାହିଙ୍କ ଟିମ୍ରେ ଓଡ଼ିଆ ପୁଅ, ଆଇପିଏଲ୍ରେ ଓଡ଼ିଶାରୁ ତୃତୀୟ ଖେଳାଳି। ଅକ୍ସନର ଦ୍ୱିତୀୟ ଦିନରେ 20 ଲକ୍ଷ ଟଙ୍କାରେ ଶୁଭ୍ରାଂଶୁଙ୍କୁ କିଣିଲା ଚେନ୍ନାଇ ସୁପରକିଙ୍ଗସ। ଶେଷରେ ରାଜ୍ୟରେ କମିବ ଶୀତ, 2-3 ଡିଗ୍ରୀ ଯାଏ ବଢ଼ିବ ରାତ୍ରିକାଳୀନ ତାପମାତ୍ରା, 17-21 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। ଶୀତ ଫେରିବା ନେଇ ପାଣିପାଗ କେନ୍ଦ୍ରର ଆକଳନ।